reporters today. ओडिशा'स फास्टेस्ट ग्रोइंग वेब न्यूज चैनल अनुगुल जिला छेंडीपदा निर्वाचन मंडल रे बिजेडी रो 21तम प्रतिष्ठा दिवस छेंडीपदा छक पड़िया ठारे अनुष्ठित होई जायछि। छेंडीपदा विधायक सुशांत कुमार बेहरा को नेतृत्व रे छेंडीपदा अंचल रो हजार हजार संख्या रे बिजेडी कर्मी जोग देथिले। ए अवसर रे राज्य रो बिजेडी दल रो लोकमानक हित साधन रे केउ केउ सब योजना करा जायछि ता उपरे समीक्षा करा जायथिला। छेंडीपदा अंचल रे बिजेडी रो विभिन्न योजना रे लोकमाने किपरि उपकृत होइछन्ति ता लोकालोचन को अणा जायथिला। बिजेडी किपरि आगामी निर्वाचन सुदृढ़ हेब एने अभिभाषण देथिले विधायक। 21तम विजु जनता दल प्रतिष्ठा दिवस आज एटा को खूब धूमधाम रे विजु जनता दल छंडीपदा निर्वाचन मंडल पालन करुछे। एही अवसर रे आज सबू विजु जनता दल कर्मी मान को वार्ड कमिटी समस्त सदस्य एवं प्रमुख नेतृत्व समस्त को आज एही प्रतिष्ठा दिवस आमंत्रण कर। ସେହିପରି ବିଜୁ ଜନତା ଦଳର 21ତମ ପ୍ରତିଷ୍ଠା ଦିବସ ଗୋପ ଆଖଣ୍ଡଳମଣି ମହାଦେବ ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ନିମାପଡ଼ା ବିଧାୟକ ତଥା ଯୋଜନା ବୋର୍ଡର ଅଧ୍ୟକ୍ଷ ସମୀର ରଞ୍ଜନ ଦାସ। 21ତମ ବିଜେଡ଼ି ପ୍ରତିଷ୍ଠା ଦିବସରେ ବିଜୁ ଜନତା ଦଳ ପକ୍ଷରୁ କେକ୍ କାଟି ଜନ୍ମବାର୍ଷିକ ପାଳନ କରାଯାଇଥିଲା। ଏ ପ୍ରତିଷ୍ଠା ଦିବସରେ ହଜାର ହଜାର ସଂଖ୍ୟାରେ ମହିଳା ଯୁବକ ବିଜୁ ଜନତା ଦଳର କର୍ମୀମାନେ ଉପସ୍ଥିତ ରହି ସଭା କାର୍ଯ୍ୟ ପରିଚାଳନା କରିଥିଲେ। ଏବେ ଆମର କଥା ହେଉଛି ଆସନ୍ତା ତିନି ମାସ ପାଇଁ ଆଜି କାର୍ଯ୍ୟକ୍ରମ ଆମେ ହାତକୁ ନେବୁ, ସାଂଗଠନିକ କାର୍ଯ୍ୟକ୍ରମ ହାତକୁ ନେବୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କୁ ପଞ୍ଚମ ଥର ପାଇଁ ଓଡ଼ିଶାବାସୀ ଯେଉଁ ନିଷ୍ପତ୍ତି କରିଛନ୍ତି, ନିମାପଡ଼ା ଗୋପ ନିର୍ବାଚନ ମଣ୍ଡଳୀରୁ ବିଜୁ ଜନତା ଦଳର ଯେପରି ଭାବରେ ଜଣେ ନିର୍ବାଚିତ ହେବ, ଯିଏକି ଆସନ୍ତା ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପଞ୍ଚମ ଥର ଭାବରେ ଦେଖିବା ପାଇଁ ସହାୟକ ହେବ, ସେଥିପାଇଁ ବିସ୍ତୃତ କାର୍ଯ୍ୟକ୍ରମ ନିଆଯାଉଛି। ଢେଙ୍କାନାଳ ଜିଲ୍ଲା ପରଜଗ ନିର୍ବାଚନ ମଣ୍ଡଳୀର ବିଜେଡ଼ିର 21ତମ ପ୍ରତିଷ୍ଠା ଦିବସ ପରଜଗ ଷ୍ଟାଡିୟମଠାରେ ପାଳିତ ହୋଇଯାଇଛି। ଏଥିରେ ବିଜେଡ଼ି ବ୍ଲକ ସଭାପତି କୃଷ୍ଣଚନ୍ଦ୍ର ମହାନ୍ତିଙ୍କ ସଭାପତିରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ବାଣିଜ୍ୟ ପରିବହନ ମନ୍ତ୍ରୀ ନୃସିଂହ ସାହୁ ଯୋଗ ଦେଇଥିଲେ। ସେହିପରି କେଉଁଝର ଜିଲ୍ଲା ପାଟନା ବ୍ଲକ ଟାଙ୍ଗରପଡ଼ା ପଞ୍ଚାୟତରେ ବିଜେଡ଼ିର 21ତମ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ଏ ପ୍ରତିଷ୍ଠା ଦିବସରେ ବିଜେଡ଼ିର ସମସ୍ତ କର୍ମକର୍ତ୍ତାମାନେ ବିଜୁ ପଟ୍ଟନାୟକ ଫଟୋ ଉପରେ ଫୁଲ ଅର୍ପଣ କରିଥିବା ବେଳେ ପାଟନା ବିଧାୟକ ହୃଷିକେଶ ନାୟକ ସଭାପତିରେ, ପାଟନା ଯୁବନେତା ତଥା ବ୍ଲକ ଅଧ୍ୟକ୍ଷ ଜଗନ୍ନାଥ ନାୟକଙ୍କ ସଂଯୋଜନାରେ ସଭା ଅନୁଷ୍ଠିତ ହୋଇଥିଲା। ତାଙ୍କର ପୁଅ ସୁପୁତ୍ର ନବୀନ ପଟ୍ଟନାୟକ ଭାରତବର୍ଷର ଏକ ନମ୍ବର ମୁଖ୍ୟମନ୍ତ୍ରୀ ହୋଇଛନ୍ତି। ସୁବର୍ଣ୍ଣପୁର ଜିଲ୍ଲା ନାରାୟଣପୁର ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ଏହି ଉତ୍ସବରେ ସ୍ଥାନୀୟ ବିଧାୟକ ତଥା ମାନ୍ୟବର ଗୃହ ନିର୍ମାଣ ନଗର ଉନ୍ନୟନ ମନ୍ତ୍ରୀ ନିରଞ୍ଜନ ପୂଜାରୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ମୁଖ୍ୟ ଅତିଥି ଭାବେ ଯୋଗ ଦେଇ ଜିଲ୍ଲା ତଥା ରାଜ୍ୟର ପ୍ରଗତିରେ ବିଜୁ ପଟ୍ଟନାୟକ ଭୂମିକା ଉପରେ ବକ୍ତବ୍ୟ ରଖିଥିଲେ। ଅନୁଗୁଳରୁ ଜଗନ୍ନାଥ ଅଗ୍ରୱାଲ, କାମାକ୍ଷାରୁ ସର୍ବେଶ୍ୱର ପାତ୍ର, କେଉଁଝରରୁ ବିଜୟ କୁମାର କାରୁଆ, ସୁବର୍ଣ୍ଣପୁରରୁ ଓମ୍ ପ୍ରକାଶ ମିଶ୍ର, ଗୋପରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ। ରିପୋର୍ଟର୍ସ ଟୁଡେ।